ମୁଁ ଆସିଗଲି ମୋର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଜାଣିଥିବେ ମୋ ନାଁ ମୋ ଶ୍ରେଣୀ ସବୁ ଜାଣିଥିବେ। ଆଉ ଏଇଟା ଭାବୁଥିବେ ଏଇଟା କ'ଣ, ଏଇଟା ଆମ ଠାକୁର ଘର। ଆଉ ମୁଁ ଆପଣଙ୍କୁ ପରେ କେବେ ଦେଖେଇ ନେବି। ଠାକୁର ଏଇଖିଣା ଶୋଇଛନ୍ତି ରାତିର, ଏଇଟା ରାତି ହେଇଛି। ଆଉ ମୁଁ ଏଇଖିଣା ମୋ ସାଙ୍ଗ ପାଖକୁ ଯିବି। ମୋ ସାଙ୍ଗ ଗୋଟେ ଆସିଛି ମୋ କତିକି ପଢ଼ିତେ। ସିଏ ଆଜି ସ୍କୁଲ ଯାଇନଥିଲା, ସେଥିପାଇଁ ଆଉ ଆମେ ଏଇଠି ବସିକି ପଢ଼ୁଥିଲୁ। ଏଇ ତ ଦେଖନ୍ତୁ, ଏଇଠି ଆମେ ବସିକି ପଢ଼ୁଥିଲୁ। ଆଉ ସିଏ ସେଇଠି ବସିକି ପଢ଼ୁଥିଲା। ଆଉ ଏଇ ତ ଦେଖନ୍ତୁ, ସିଏ ଏଇଠି ବସିଛି। ସାଙ୍ଗ ସ୍କୁଲ ଯାଇନଥିଲି କ'ଣ ପାଇଁ କହୁନୁ କିଛି? ଆଜି ମୁଁ ଭଦ୍ରକ ଟିକେ ଯାଇଥିଲି ଆଉ। ସିଏ କହୁଛି ଆଜି ଟିକେ ଭଦ୍ରକ ଯାଇଥିଲା, ସ୍କୁଲ ଯାଇନଥିଲା। ସ୍କୁଲ ଯିବାଟା ଭଲ କି ଖରାପ ଆପଣମାନେ କମେଣ୍ଟରେ ମୋତେ କହିବେ। ଆଉ ସିଏ ତ ଜାଣିଥିବେ ଏତେ କଳା ଦେଖାହେଉଛି। କ୍ୟାମେରାରେ ଆପଣମାନଙ୍କୁ ବୋଧେ ଦେଖାହେଉନଥିବ, ବହୁତ କଳା ପିଲାଟା। ଆଉ ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ କହିବେ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ମୁଁ ଆଜି ମୋ ଫ୍ୟାମିଲି ସହ ଇଣ୍ଟ୍ରୋଡକ୍ସନ୍ କରିପାରିବିନି, କାହିଁକିନା ଘରେ କେହି ନାହାନ୍ତି। ଘରେ ମୁଁ ଏକା ଅଛି। ଆଉ ଘରେ ସମସ୍ତେ ଯାଇଛନ୍ତି ବୁଲିବାକୁ। ଆଉ ମୋ ସାଙ୍ଗ ସାଙ୍ଗରେ ଆଜି ଟିକେ କଥା ହେବାର ଅଛି। ସେଇଥିପାଇଁ ମୁଁ ଆଜି ମୋ ସାଙ୍ଗ ବିଷୟରେ କହିବି କିଛିଟା। ଆପଣମାନଙ୍କ ସାଙ୍ଗ ଅଛନ୍ତି ନା ନାହାନ୍ତି? ମୋର ସାଙ୍ଗ ଇଏ ଦେଖନ୍ତୁ, ମୋ ସାଙ୍ଗ ଗୋଟେ ଇଏ। ଆଉ ମୋର ଆହୁରି ବହୁତ ଅନେକ ସାରା ସାଙ୍ଗ ଅଛନ୍ତି। ଆଉ ସେମାନେ ଆଜି ରାତି ହେଲାଣି ବାହାରେ କୁକୁର ଭୁକୁଛନ୍ତି। ରାତି ହେଲାଣି, ସେମାନେ ଶୋଇଥିବେ ବୋଧେ ମୁଁ ଭାବୁଛି। ଆଉ କିଏ ପଢ଼ୁଥିବ ବୋଧେ। ଆଉ ମୁଁ ବୋଧେ ଜାଣିନି କିଏ ଟ୍ୟୁସନ୍ ଯାଇଥିବେ। ଆଉ ଆପଣମାନେ ତ ମୁଁ ଜାଣିଥିବି ଭଲରେ ଥିବେ। ଆଉ ମୁଁ ବି ଭଲରେ ଅଛି। ଆଉ କ'ଣ କହିବି? ଆଉ ଅମିତ କିଛି କହୁନୁ? ୟା ନା ଆଶିଷ କୁମାର ସାହୁ। ଆଉ ଏକୁ ଡାକନ୍ତି ଅମିତ। ବହୁତ ବଢ଼ିଆ ବଢ଼ିଆ କଥା କୁହେ। ଆପଣମାନେ ତ ଜାଣିନଥିବେ। ମୋତେ ବଢ଼ିଆ ବଢ଼ିଆ ସବୁ କମେଣ୍ଟ କୁହେ। କହୁନୁ ଅମିତି କିଛି କମେଣ୍ଟ କଥା। କ'ଣ କହିବି ଆଉ କେଉଁ ଭିଡ଼ିଓରେ ଦେଖିବ? ସିଏ କହୁଛି ଏ ଭିଡ଼ିଓରେ କହିପାରିବନି, ତା ଲାଜ ଲାଗୁଛି। ଆଉ ଭିଡ଼ିଓ ପୋଷ୍ଟ କଲେ ଆପଣମାନେ ଦେଖିବେ। ଆଉ ଆହୁରି ଅନେକ ବ୍ଲଗ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନେ ଦେଖିବେ। ଏତିକି କହି ମୁଁ ରହୁଛି। ଏଇଟା ମୋ ସାଙ୍ଗ ଏଇଖିଣା ସେ କହିଲାଣି ଘରକୁ ଯିବ ବୋଲି। ଆପଣମାନେ ଏତିକି କହି ମୁଁ ରଖୁଛି। ମୋତେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ପ୍ଲିଜ୍। ଆଉ ମୋ ଯଦି ଭିଡ଼ିଓ ଭଲ ନ ଲାଗିଥିବ ମୋତେ କମେଣ୍ଟ କରି କୁହନ୍ତୁ, ମୁଁ ସେଟାକୁ ଚେଞ୍ଜ କରିବି। ଆଉ ଏତିକି କହି ମୁଁ ରଖୁଛି। ଜୟ ଜଗନ୍ନାଥ।